ଜୟ ଜଗନ୍ନାଥ। ଯାହା ଦିନେ ଭାବିନଥିଲେ, ଆଜି ତାହା ଦେଖିବାକୁ ପଡୁଛି। ବିଜେଡିର ଗଡ଼ ଭଦ୍ରକ ଜିଲ୍ଲାରୁ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ଗୋଟେ ପଟେ ପ୍ରଫୁଲ୍ଲ ବାବୁ ଗଡ଼ ବଞ୍ଚେଇବାକୁ ଚାହୁଁଛନ୍ତି, ଆଉ ଗୋଟେ ପଟେ ତାଙ୍କ ପୁଅ ଗଡ଼କୁ ଭାଙ୍ଗିବାରେ ଲାଗିଛନ୍ତି। ବିଜେଡିର ସୁପ୍ରିମୋ ନବୀନ ବାବୁ ପ୍ରଫୁଲ୍ଲ ବାବୁଙ୍କୁ ଦାୟିତ୍ୱ ଦେଇଛନ୍ତି ଭଦ୍ରକର ଗଡ଼ ରକ୍ଷା କରିବା ପାଇଁ। ବଡ଼ ବିଚିତ୍ରର କଥା, ଅସୁବିଧାରେ ପଡ଼ିଯାଇଛନ୍ତି ବର୍ତ୍ତମାନ ପ୍ରଫୁଲ୍ଲ ବାବୁ। ସେପଟେ ଜବାବ ଦେଇ ଦେଇଛନ୍ତି ଗଡ଼ଟାକୁ କେମିତି ରକ୍ଷା କରିବେ, କିନ୍ତୁ ଏପଟରେ ତାଙ୍କ ପୁଅଙ୍କ କଥା କେମିତି କଟିବ? ଏପଟରେ ଗଡ଼ ରକ୍ଷା କରିବା ପାଇଁ ଚେଷ୍ଟା କଲା ବେଳକୁ 6 ତାରିଖ ଦିନ ମହାମିଶ୍ରଣ ପର୍ବ ହବ ଭୁବନେଶ୍ୱରରେ। ଭଦ୍ରକ ଜିଲ୍ଲାରୁ ସମସ୍ତେ ଯିବେ, ମହାମିଶ୍ରଣ ହବ, ବିଜେପିରେ ସମସ୍ତେ ମିଶିବେ। ୟା ଭିତରେ ପ୍ରଫୁଲ୍ଲ ବାବୁ କଣ ଗଡ଼ ରକ୍ଷା କରିପାରିବେ? ମତେ କାହିଁ ଲାଗୁନାହିଁ ଗଡ଼ ରକ୍ଷା କଲା ଭଳିଆ। ଦାୟିତ୍ୱଟା ସିନା ନେଇଯାଇଛନ୍ତି, କିନ୍ତୁ ଗଡ଼ ରକ୍ଷା କରିପାରିବେ ନାହିଁ। ବର୍ତ୍ତମାନ ଶଙ୍ଖ ଯେତେବେଳେ ପୁରା ଫାଟି ଯାଇଛି, ତାକୁ ଆଉ ଯୋଡ଼ି ହଉନି। ଶଙ୍ଖଟା ତ ଫାଟିଯିବ, ତାକୁ ଯୋଡ଼ି ହଉନି। ଯେତେ ଫେବିକୁଇକ୍ ମାଇନେ ବି ସିଏ ଆଉ ଯୋଡ଼ି ହଉନି। ସିଏ ଭାଙ୍ଗି ଯାଇଛି, ତାକୁ ଆଉ ଯୋଡ଼ି ପାରିଲା ଭଳି ନାହିଁ। ଆଜି ଯେତେବେଳେ ପ୍ରଫୁଲ୍ଲ ବାବୁ ମିଟିଂ ଡାକିଛନ୍ତି ଭଦ୍ରକ ଜିଲ୍ଲା କାର୍ଯ୍ୟାଳୟକୁ, ବିଜେଡି କାର୍ଯ୍ୟାଳୟକୁ, ସେଠି ଆଉ କେହି ଯୋଡ଼ି ହଉନାହାନ୍ତି ତାଙ୍କର। ଦେଖନ୍ତୁ କୋଉ ପ୍ରକାରର ଝଗଡ଼ା ଚାଲିଛି ସେଠି। ସେଠି କେହି କାହାକୁ ଆଉ ମାନୁନାହାନ୍ତି। ଚିନ୍ତା ବି ଦିନେ କରିଥିଲି ଭାଙ୍ଗିବ, ସ୍ୱପ୍ନ ଦିନେ ଦେଖିଥିଲି ଏମିତି ଧୀରେ ଧୀରେ ଗଡ଼ଟା ଭାଙ୍ଗିବ। ସେଇ ଆଜି ସ୍ୱପ୍ନଟା ଆସ୍ତେ ଆସ୍ତେ ସତ ହଉଛି। ଯାହା ତମେ ଭାବିନଥିଲ, ଆଜି ତାହା ଦେଖିବାକୁ ମିଳୁଛି, ଶଙ୍ଖ କେମିତି ଭାଙ୍ଗୁଛି। ଭଦ୍ରକର ଦେଖନ୍ତୁ, ଏ ମିଟିଂ ଯୋଉ ଚାଲିଛି, ତାଙ୍କର ଝଗଡ଼ା ସରୁନାହିଁ। ମିଛ କୁହ, ମିଛ କୁହ, ବିଜେପି ଢାଞ୍ଚାରେ ପଡ଼ିଗଲା। କୁହ, ମିଛ କୁହ। ଏଇଥିରୁ ଜାଣିପାରିବେ ଯେ ଶଙ୍ଖ ଆଉ କେବେ ଯୋଡ଼ି ହବନି ଭଦ୍ରକରେ। ପ୍ରଫୁଲ୍ଲ ବାବୁ ଯେତେ ଚେଷ୍ଟା କଲେ ବି କୌଣସି ପ୍ରକାର ୟାକୁ ଆଉ ଯୋଡ଼ି ପାରିବେ ନାହିଁ। କାହିଁକିନା ଥରେ ଯେତେବେଳେ ଫାଟିଛି, ଆରମ୍ଭ କରିଛି, ଆଉ ତାକୁ ତମେ କେବେ ଯୋଡ଼ି ପାରିବ ନାହିଁ। ଦେଖନ୍ତୁ, ତାପରେ ଆପଣ ଚେଷ୍ଟା ଚଳାନ୍ତୁ, କାଳେ ଯଦି ଯୋଡ଼ି ହଉଛି। କିନ୍ତୁ ସେପଟରେ ପୁଅ ତ ମିଶ୍ରଣ ପର୍ବ ଆରମ୍ଭ କରିବେ ବୋଲି ଯାଇଛନ୍ତି। ଜଣା ପଡ଼ିବ କାଲିର ଖବରରେ କିଏ କିଏ ଭଦ୍ରକ ଜିଲ୍ଲାରୁ ମିଶୁଛନ୍ତି, ସେଟା ଜଣା ପଡ଼ିବ 6 ତାରିଖରେ। ତ କଣ ଶୁଣା ହଉଛି ମିଶ୍ରଣ ପର୍ବ ହବ ବୋଲି। ରହିଲି, ଜୟ ଜଗନ୍ନାଥ, ନମସ୍କାର।